ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଜି ମୁଁ ଆପଣମାନଙ୍କୁ ଧନ୍ୟବାଦର ବିଷୟରେ କହିବି। ପ୍ରିୟମାନେ, ଆମ୍ଭମାନଙ୍କର ବିଚାର କିଛି ଏହି ପ୍ରକାରର ଥାଏ। ଆମେ ସବୁବେଳେ ଚାହୁଁ ସୁଖର ଜୀବନ ବିତାଇବା, କେବେ ଜୀବନରେ ଦୁଃଖ କଷ୍ଟ ନ ଆସୁ, ପରିବାରରେ କେବେ କିଛି ପ୍ରକାରର ଅଶାନ୍ତି ନ ଆସୁ। ତାହା ହେଲେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା, ତାଙ୍କରି ସ୍ତୁତି କରିବା। ଆଉ କିଛି ଲୋକଙ୍କର ବିଚାର ଏହା ଅଟେ, ଯଦି ଜୀବନରେ ଦୁଃଖ ଆସିଗଲା ତ ତାହାର ଦୋଷ କାହାକୁ ଦେଇଥାନ୍ତି? ପରମେଶ୍ୱରଙ୍କୁ। ପ୍ରିୟମାନେ, ଏହା ଭୁଲ ଅଟେ। ଏହି ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ଯେପରି ପରିସ୍ଥିତି ହେଉ, ପ୍ରଭୁଙ୍କୁ ସଦାସର୍ବଦା ଧନ୍ୟବାଦ ଦେବା ଉଚିତ ଅଟେ। ଯେପରି ଆପଣମାନେ ଜାଣନ୍ତି, ଆୟୁବ ତା ଜୀବନରେ କେତେ ବଡ଼ ଦୁଃଖ ଆସିଲା। ତା ଛୁଆମାନେ, ତା ସ୍ତ୍ରୀ ତାକୁ ଛାଡ଼ିଗଲେ। ତାର ରୋଗକୁ ଦେଖି ଲୋକେ ଘୃଣା କଲେ। ଏତେ କଷ୍ଟ ଥିଲା ପରେ ମଧ୍ୟ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥାଏ। ସେ ଯଦି ଚାହିଁଥାନ୍ତ, ଦୁଃଖର ପାଇଁ ପ୍ରଭୁଙ୍କୁ ବହୁତ କିଛି କହିପାରିଥାନ୍ତ। ପ୍ରିୟମାନେ, ଯେପରି ଆପଣମାନେ ଜାଣନ୍ତି, ଦାନିଏଲର ବିଷୟରେ ରାଜା ଗୋଟିଏ ନିୟମ ଲାଗୁ କରିଥିଲା। ଯେପରି ଲେଖା ଅଛି, ରାଜା ନବୁଖଦିସ୍ର 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲା। ଆଉ ସେ ଗୋଟିଏ ନିୟମ ଲାଗୁ କଲା, ପୁଣି ଯେକୌଣସି ଲୋକ ମୁହଁ ମାଡ଼ି ପ୍ରଣାମ ନ କରିବ, ସେ ସେହି ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଦାନିଏଲଙ୍କ ତିନି ମିତ୍ର ମଧ୍ୟ ପରମେଶ୍ୱରଙ୍କୁ ଏପରି ବିଶ୍ୱାସ କରୁଥିଲେ ଯେ ସେହି ମୂର୍ତ୍ତିକୁ ଦଣ୍ଡବତ କରିବା ପାଇଁ ମନା କରିଦେଲେ, ଆଉ କହିଲେ, ଆମ୍ଭମାନଙ୍କ ପରମେଶ୍ୱର ସେହି ଅଗ୍ନିକୁଣ୍ଡରୁ ଆମକୁ ରକ୍ଷା କରିବେ। ଏଠାରେ ଏଇ ତିନି ଜଣ ନିଜ ପ୍ରାଣ ରକ୍ଷା ପାଇଁ ପରମେଶ୍ୱରଙ୍କୁ ଅପମାନ କଲେ ନାହିଁ, ବରଂ ଆହୁରି ଦୃଢ଼ ବିଶ୍ୱାସ ଦେଖାଇଲେ। ସେହିପରି ଦାନିଏଲ ପାଇଁ ମଧ୍ୟ ଗୋଟିଏ ନିୟମ ବା ପରୀକ୍ଷା ଆସିଲା। ସେହି ରାଜଜ୍ଞମାନେ ନିଷିଦ୍ଧ ବିଧି ସ୍ଥାପନ କଲେ ଯେ ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା ବା ମଣିଷର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ପକାଯିବ। ଏହି କଥା ଜାଣିଲା ପରେ ମଧ୍ୟ ଦାନିଏଲ ଭୟଭୀତ ହେଲେ ନାହିଁ, କାରଣ ସେ ଜାଣିଥିଲେ ଯେ ପରମେଶ୍ୱର ତାଙ୍କ ସଙ୍ଗରେ ଅଛନ୍ତି। ଯେପରି ଲେଖା ଅଛି, ଦିନ ମଧ୍ୟରେ 3 ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଏଥିରେ ସେହି ଲୋକମାନେ ଏକତ୍ର ହୋଇ ଦାନିଏଲଙ୍କୁ ତାଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ନିବେଦନ କରିବା ଦେଖିଲେ। ସେଥିରେ ଦାନିଏଲଙ୍କୁ ସିଂହ ଗର୍ତ୍ତରେ ପକାଗଲା ଓ ଜୀବିତ ପରମେଶ୍ୱର ଦୂତ ପଠାଇ ସିଂହର ମୁଖକୁ ବନ୍ଦ କଲେ, ଆଉ ଦାନିଏଲର ଲେଶ ମାତ୍ର କ୍ଷତି ହେଲା ନାହିଁ। ଆପଣମାନେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଦାନିଏଲ 6 ପର୍ବରେ ଏହି ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଆପଣମାନେ ତାହା ପଢ଼ିପାରିବେ। ତ ପ୍ରିୟମାନେ, ଏହି ପ୍ରକାରର ଆମ୍ଭମାନଙ୍କର ବିଶ୍ୱାସ ହେବା ଉଚିତ ଅଟେ। ଦୁଃଖ ଆସୁ, କଷ୍ଟ ଆସୁ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥାନ୍ତୁ। ପ୍ରତ୍ୟେକ ଦୁଃଖ କଷ୍ଟରେ ଯେପରି ପରିସ୍ଥିତିରେ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଓ ପରମେଶ୍ୱରଙ୍କ ଚମତ୍କାର ଦେଖନ୍ତୁ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।